ରେଟ୍ ଏତେ ତଥାପି ଭାଉଜଙ୍କୁ ମିଳିଲା ବହୁତ ସାରା ଗହଣା। ଚ୍ୟାନେଲ ସବସ୍କ୍ରାଇବ କରି ଭିଡିଓ ଲାଷ୍ଟ ଯାଏଁ ଦେଖନ୍ତୁ ତାହେଲେ ଜାଣିପାରିବେ ନା। ତ ପୂର୍ବରୁ ଦେଖିଥିଲେ ଭାଇଙ୍କ ମ୍ୟାରେଜ ଆଉ ରିସେପସନ ବ୍ଲଗ। ଗୋଟେ ଦିନ ଭାଉଜଙ୍କ ଘରୁ ଆସିଥିବା ଭାର ଗାଁ ବନ୍ଧୁବାନ୍ଧବକୁ ବଣ୍ଟାଯିବ, ତେଣୁ ସମସ୍ତେ ପ୍ୟାକିଂ ରେ କରୁଥିଲେ ସହଯୋଗ। ପରେ ଉଦୁଉଦିଆ ଖରା ବେଳେ ଆରମ୍ଭ ହେଇଯାଇଥିଲା ଚତୁର୍ଥୀ କର୍ମ। ଟାଣ ଖରା ଲାଗୁଥିଲା, ପ୍ରବଳ ଗରମ। ପରେ ଆରମ୍ଭ ହେଇଯାଇଥିଲା ମୁଖ୍ୟ କାମ, ଯାହାକୁ ଆପଣ ସମସ୍ତେ ରହିଛନ୍ତି ଅନେକ। ଭାଉଜଙ୍କୁ ସମସ୍ତେ ମୁହଁ ଚୁଆଁରେ କଣ ଦେଇ ଦୁହିଁଙ୍କୁ ଦେଲେ ବନ୍ଦେଇ। ସମସ୍ତେ ଭାଉଜଙ୍କୁ ପଇସା ଦେଲେ ଆଉ ଘରେ ବନ୍ଧୁବାନ୍ଧବ ଦେଲେ ସ୍ୱର୍ଣ୍ଣ ଅଳଙ୍କାର। ସୁନା ରେଟ୍ ଏତେ ହେଲେ ଭାଉଜଙ୍କୁ ବହୁତ ସାରା ସୁନା ମିଳିଲା ଉପହାର। ରୂପା ସିନ୍ଦୁର ଫରୁଆ, ବହୁତ ସାରା ଶଙ୍ଖା, କାନଫୁଲ ଆଉ ମିଳିଥିଲା ମଙ୍ଗଳସୂତ୍ର। ସବୁଠୁ ବଡ କଥା ଗୁରୁଜନଙ୍କର ଆଶୀର୍ବାଦ, ଯାହା ସେ ଦୁହିଁଙ୍କୁ ସମସ୍ତଙ୍କ ଠାରୁ ମିଳିଲା, ଯାହା ଦାମ୍ପତ୍ୟ ଜୀବନ ଆରମ୍ଭ ପୂର୍ବରୁ ନିହାତି ଦରକାର। ଗୋଟିଏ ସୁନ୍ଦର ବିଧି, ଭାଉଜ ନିଜ ହାତରେ ପାନ ଭାଙ୍ଗନ୍ତି ଆଉ ସାହିରେ ସମସ୍ତଙ୍କ ଘରେ ସେଇ ପାନ ଆଉ ଚନ୍ଦନକୁ କରାଯାଏ ବଣ୍ଟନ। ସମସ୍ତେ ଭାଉଜଙ୍କୁ ପଇସା ଦିଅନ୍ତି। ଏଇ ବଣ୍ଟାବଣ୍ଟି କାର୍ଯ୍ୟକ୍ରମଟି ଗୁଡି କରୁଥିଲା। ଏଇଟା ଆମ ଗାଁରେ ଗୋଟିଏ ସୁନ୍ଦର ପ୍ରଥା। ଆଜି ପାଇଁ ଏତିକି। ମୋ ଚ୍ୟାନେଲ ସବସ୍କ୍ରାଇବ କରିଦେବେ ଦେଇକି ମୋ କଥାରେ ଧ୍ୟାନ।